ଆଜି ସାବିତ୍ରୀ ଓଷା ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏଦିନ ସଦାବା ସ୍ତ୍ରୀ ଲୋକମାନେ ଉପବାସ କରିଥାନ୍ତି, ଅର୍ଣ୍ଣ ଗ୍ରହଣ କରନ୍ତି ନାହିଁ। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳାହାର କରନ୍ତି। ଏଥିପାଇଁ ଚଉରାମୂଳେ ବା ଠାକୁର ଘରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଇଥାଏ। ବାସ୍ତବରେ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କ ପତ୍ନୀ ଗାୟତ୍ରୀ, ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଲା ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ମହିମାନ୍ୱିତ କରାଯାଇଥାଏ। ସ୍ୱାମୀର ଲମ୍ବା ଆୟୁଷ କାମନା କରି ଓଷା କରୁଛନ୍ତି ସାବିତ୍ରୀ। ପ୍ରତ୍ୟେକ ମନ୍ଦିରରେ ବ୍ରତ ପୂଜା ପାଇଁ ମହିଳାଙ୍କ ଗହଳି ଲାଗିଛି। କେହି କେହି ଘରକୁ ବ୍ରାହ୍ମଣ ଡାକି ପୂଜା କରୁଛନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳିଥାନ୍ତି। ସେଥିପାଇଁ ମହିଳାମାନେ ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି। କରୋନା ପାଇଁ ବ୍ରତାଧିକାରୀମାନଙ୍କୁ 2 ବର୍ଷ ହେବ ମନ୍ଦିର ମନା ରହିଥିଲା। ଘରେ ପୂଜାର୍ଚ୍ଚନା କରୁଥିଲେ ସାବିତ୍ରୀ, ହେଲେ ଚଳିତ ବର୍ଷ ସ୍ଥିତି ସ୍ୱାଭାବିକ ରହିଥିବାରୁ ମନ୍ଦିରକୁ ମହିଳାମାନେ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏଇ ଚଳିତ ବର୍ଷ କିପରି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ? ଏଇ ବର୍ଷ ତ ଭଲ ହେଇଛି, 2 ବର୍ଷ ହେଲା ତ ଆମେ ଘରେ ରହିକି ପୂଜାର କିଛି ଅନୁଭବ କରୁନଥିଲୁ, ଆଉ ମନ ବି ବହୁତ ଦୁଃଖ ହେଉଥିଲା। କିନ୍ତୁ କ'ଣ କରାଯିବ, ସେମିତି ସିଚୁଏସନ୍ ଥିଲା, ଆଉ କରୋନା ପାଇଁ ନନାମାନେ ବି ଆସୁନଥିଲେ, ଆମେ ବି କାହାକୁ ଡାକୁନଥିଲୁ। ଆଉ ଏଇ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ଯାହା ମନ୍ଦିରରେ ଆସୁଛୁ, ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆଉ କରୋନା ନ ହଉ, କି କାହାକୁ ଏମିତି ଦୁଃଖ ଭଗବାନ ନ ଦିଅନ୍ତୁ, ଆଉ ଏମିତି ସମସ୍ତେ ମନ୍ଦିର ଆସିଥାନ୍ତୁ, ପୂଜା କରନ୍ତୁ, ନନାମାନେ ବି ଖୁସି ହୁଅନ୍ତୁ, ସମସ୍ତେ ଖୁସି ଦିଅନ୍ତୁ, ଆଉ ଆମ ସମୟ ଭଗବାନ ଭଲରେ ରଖନ୍ତୁ। ଆପଣଙ୍କ ନାଁ? ମୋ ନାଁ ଲକ୍ଷ୍ମୀ ସାମଲ। ଏଇ ଚଳିତ ବର୍ଷ ସାବିତ୍ରୀ ବ୍ରତ କିପରି ପାଳନ କରୁଛନ୍ତି ଆପଣମାନେ? ଦେଖନ୍ତୁ, ଏବେ ତ 2 ବର୍ଷ ହେଲା କରୋନା ମହାମାରୀ ଦେଇକିନା ଜମା ହେଲା ନାହିଁ ଆମ ସାବିତ୍ରୀ, ସବୁଠୁ ବଡ଼ କଷ୍ଟ ଲାଗିଲା। ତାପରେ ନନାମାନେ ବି ବହୁତ କଷ୍ଟରେ ମାସ୍କ ଲଗାଇକିନା ଦୂରରେ ମେଣ୍ଟେନ୍ କରିକିନା ଗଲାବେଳକୁ ଆମକୁ ଅବଶ୍ୟ କଷ୍ଟ ଲାଗିଛି, କିନ୍ତୁ ଆମକୁ ଏଇ ବର୍ଷ ଯେଉଁ ମାନେ ଖୁସି ଅନୁଭବ ହେଉଛି କେବେ ବି ହେଇନଥିଲା। ମାନେ 2 ବର୍ଷ ଆମେ ଜାଣିପାରିଲୁ ଏଇ ବନ୍ଦ ଭିତରେ ଯେ ମାନେ ଆମକୁ ମନ୍ଦିର ଖୁସିଟା କେଉଁଟା ମିଳେ, କିନ୍ତୁ ଏବେ ଆମକୁ ଏତେ ଖୁସି ଲାଗୁଛି। ସାବିତ୍ରୀ ଏବେ କରିକିନା କରୁଥିଲୁ, ଘରେ କରୁଥିଲୁ, ସେଇ ପୂଜା ହେଇନଥିଲା କନ୍ନା ଦେଇକିନା, ଭଗବାନଙ୍କ ଦୟାରୁ ଯାହା ହଉ ଶୀଘ୍ର ହିଁ କନ୍ନା ମାନେ ଦୂର ହେଇଗଲା। ସେଇଥିପାଇଁ ଏବେ ଏବେ ବହୁତ ଖୁସି, ବହୁତ ଖୁସି। ଆମେ ବି ମନ୍ଦିରକୁ ଆସିଛୁ, ମନ୍ଦିରକୁ ଯାଇଥିଲୁ ସକାଳୁ, ପୁଣି ଏବେ ଏଇଠି ଆମେ ବରଗଛରେ ଫିତା ବାନ୍ଧିବା ପାଇଁ ଆସିଛୁ। ଏଠି ଆମକୁ ବାନ୍ଧିକିନା ଏବେ ଏତେ ଖୁସି ଲାଗୁଛି, ଅନୁଭବ ହେଉଛି କି ଆମକୁ ମାନେ କ'ଣ କହିବୁ, ସେଟା କହି ହେଉ ନାହିଁ, ତଥାପି ବହୁତ ବହୁତ ହିଁ ଖୁସି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ଆମ ସ୍ୱାମୀମାନଙ୍କୁ ବି ଭଲ ରଖନ୍ତୁ, ସମସ୍ତଙ୍କ ସ୍ୱାମୀମାନଙ୍କୁ ବି ଭଲ ରଖନ୍ତୁ, ଆଉ କ'ଣ କହିବି, ଖୁସିରେ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ଏଇଭଳିଆ ଖୁସି ରହିଲେ ସମସ୍ତେ ଭଗବାନ, ଆଜି ଭଗବାନ ଯେଉଁ କନ୍ନାଟା ଆସିଥିଲା ସେଇଟା ମୁଁ ଚାହିଁବି ସବୁ ବର୍ଷ କେବେ ଆଉ ହଟିଯାଉ, ଆଉ ଜୀବନରେ କେବେ କାହାରି ମନରେ ଯେଉଁ ବହୁତ ଲୋକ ତ ଚାଲିଗଲେ ଚାଲନ୍ତୁ, କ'ଣ କହିବା, ବହୁତ ଲୋକ କଷ୍ଟ ବି ପାଇଛନ୍ତି, ବହୁତ ଲୋକର ସ୍ୱାମୀ ଚାଲିଗଲେ, ସେମାନେ ବି ଏବେ ସାବିତ୍ରୀ ଦେଖିଲା ମାତ୍ରେ ବହୁତ କଷ୍ଟ ହେଇଥିବ ସେମାନଙ୍କୁ, କାହିଁକିନା ସେମାନେ ଯେଉଁ ସାବିତ୍ରୀ କରୁଥିଲେ କରୋନା ମହାମାରୀ ଦେଇକିନା ବହୁତ ହିଁ ମରିଗଲେ, ତାପରେ ତାଙ୍କ ସ୍ୱାମୀମାନେ ଏବେ ସେମାନଙ୍କୁ ଆମକୁ ଦେଖିଲା ମାନେ ଖୁସି କ'ଣ ଲାଗିବ ସେମାନଙ୍କୁ, ତାଙ୍କ ମନରେ ବହୁତ ଦୁଃଖ କି ସେମାନେ ବି ସାବିତ୍ରୀ କରିଥାନ୍ତେ କି, ଏବେ ସେଇଟା ହେଲା ନାହିଁ, କ'ଣ କହିବି, ସେମାନଙ୍କୁ ତ ମନରେ ରହିଛି, କିନ୍ତୁ ଭଗବାନ କରନ୍ତୁ ଆଉ କାହାରିକୁ ଏମିତି ଦୁଃଖ ଦିଅନ୍ତୁ ନାହିଁ, ଆଉ ଯେତେ ବି ଅଛି ସମସ୍ତଙ୍କ ପାଇଁ ଖୁସି ହିଁ ହେଉ, ଏ ଠାକୁର ଆମେ ତ ସେତିକି ଦେଖିବା ପାଇଁ ଆସିଛୁ, ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଆପଣଙ୍କ ନାଁ? ସ୍ୱପ୍ନା ଅଧିକା। ଏଇ ଚଳିତ ବର୍ଷ ସାବିତ୍ରୀ ବ୍ରତ କରୁଛନ୍ତି, କେମିତି ଲାଗୁଛି ମ୍ୟାଡ଼ମ୍? ଭଲ ଲାଗୁଛି, ଆଉ ମନ୍ଦିର ଆସିକରି ବେଶୀ ଖୁସି, କାହିଁକି ନା ଘରେ ଆମେ ପୂଜା କଲେ ଏତେ ଖୁସି ମିଳେ, 2 ଜଣ 3 ଜଣ ପୂଜା ହୁଏ, ଏଠି ଆମେ ସମସ୍ତେ ଅଛୁ, ଆଜି ପୂଜା କରି ବହୁତ ଖୁସି ଲାଗୁଛି। ନନା ଆପଣଙ୍କ ନାଁ? ପ୍ରଦୀପ କୁମାର କଣ୍ଠ। ଏଇ ଚଳିତ ବର୍ଷ ସାବିତ୍ରୀ ବ୍ରତ କିପରି ପାଳନ କରାଯାଉଛି? 2 ବର୍ଷ କରୋନାରେ ପୁରା ବନ୍ଦ ଥିଲା ମନ୍ଦିର, ବହୁତ କଷ୍ଟ ହେଇଛି, ଆମେ ପ୍ରାୟ ଏତେ କଷ୍ଟ ହେଇଛି ଆମେ ପଦାକୁ ଯାଇକି ବି କରିପାରିନୁ ସାବିତ୍ରୀ ବ୍ରତ। ଏ ବର୍ଷ ବହୁତ ଆନନ୍ଦ ଲାଗୁଛି, ଆଉ ଭଲ ବି ଲାଗୁଛି, ଆଉ କାହିଁକିନା ମନ୍ଦିରମାନଙ୍କରେ ଆସିକି ଦେଇଛି ସେମାନେ ଯେଉଁଗୁଡ଼ା ଗହଳି ହେଉଥିଲା ଆମ ପର ବର୍ଷ କରି, ଏ ବର୍ଷ ବି ବହୁତ ଭଲ ଲାଗୁଛି। ଆଉ କିପରି ଭାବେ ଭକ୍ତମାନେ ଆସିଛନ୍ତି, ଯାହାକି ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରିବାକୁ ଆସିଛନ୍ତି, କେମିତି କ'ଣ ରହିଛି ଏଇ ବର୍ଷ? ବହୁତ ଭଲ ଅଛି, ବହୁତ ଭଲ ଅଛି, 2 ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ ଅଛି। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।